ବିଡ଼ି ଟାଣୁଛୁ ନାଳ ବହିଗଲେ ଇସ୍ତେ ନାଳ ନୁହଁ ସେ ଧୂଆଁ ବା ଆରେ ଟାଣ ଆଉ ଟିକେ ଟାଣୁନୁ ଏମିତି ଟାଣନ୍ତି ସେଇ ଏମିତି ଗଞ୍ଜେଇକି ଶିଖିଯାଇଛି ବିଡ଼ି ଖିଆ ଶିଖିଲେ ଓହୋ କି ଧୂଆଁ ପୁରା ମଜା ଆଉ ଟିକେ ଟାଣ ଏ ତୁ କଣ ଗଞ୍ଜେଇ ଟାଣିବୁ ଏ ଆମ ତାପସ ଆକାଶ କହିନି ଚିଲୁ କେଜେ ଏ ହ୍ୟାଲୋ ତୁ ମୋରି ହାତ ଉପରେ ପକେଇଲୁ ଏଇଠି ବସ ବିଡ଼ି ଟାଣିଦେଲେ ବଢିଆ ବିଡ଼ି ଟାଣୁଛି ବିଡ଼ି ଟାଣୁନ ବନ୍ଦ କାଇଁ ହେଲା କି କରିକା ଭଲ କରିକା ଟି ଏ ଓଳା କରିକା ଭାଉଜ ପୁଣି ତା ଦେହରେ ନଖ ଆଉ ଗୋଟେ କାଟିକି ଦେଇଥିଲି କୋବି ଖାବି ହେଇଯିବ ନାଇଁ କାଟି ଦେଇଥିଲି ଭଲଟେ ଯୋଉ ଜଳା ହୁଏ ନଡିଆ ବିଡ଼ି ଟାଣୁନ ବିଡ଼ି ଟାଣିଦେଲ ସେମିତି କଣ ଖରିକାଟା ଏଇଟା ହାତ ଛାଡ଼ ହାତ ଛାଡ଼ ପଳେଇ ଆସିବ ମତେ ରୁହ ହାତ ଛାଡ଼ କାଢେ ନା କାଢିଲେ ସେ କରିପାରିବନି ସେ କରିବ କଲୁ ହଁ ଭଲ ଅଛି ନଣଦର ପୁଅ ପଡିବା ସେମିତି ହଉଛୁ ଠିକ ଅଛି ହଁ ସେମ ଟାଣ ପଇଲା ହାତ ଦିଅନି ଟାଣ ସେମ ଟାଣ ନାଇଁ ସେ ମାନ ଆସିବ ନା ସାଙ୍ଗ ହେବିନି କାହିଁକି ନା ସେମାନେ ଖତି ହଉଛନ୍ତି ଟାଣୁନ ସାଢେ କୋଡେ ନେଇଲ ବିଡିଟି ଟାଣ ମୋ ଝୁଅ ସାଙ୍ଗରେ ଖେଳିବ ଏକୁଟିଆ ହେଇଯିବ ଆଉ ସେ ଖେଳିବ ହଁ ଆମେ ଆସିବୁ ସୋନାଲି ହେଇଗଲା ଖେଳିବୁ